ପର୍ବପର୍ବାଣୀ ହେଉକି ମେଳା କଥା ସବୁଠି ଦେଖିଲେ ଟଙ୍କାରେ ବିକ୍ରି କରୁଛନ୍ତି ବାପା ଖରାରେ କାହିଁ ଗାଣ୍ଟା ଦେଖେଇଛ? ଆରେ ଯାହାକୁ ଦେଖିଲି ସିଏ ତ ମାରୁଛନ୍ତି। ଆପଣ ହସି ହସି ପାଠ କଥା ହେଇକି ଦେଖ ହେଲେ ମରାଟା ବା କମ ହଉଛି। ତମକୁ ତ କହୁଛି ତମେ କହିଥାନ୍ତ ପୁଅର 2-4ଟା ଫଳ ଦୋକାନ ଅଛି। ଜୀବନ କେବେ ବାହା ହେଇପାରିବୁନି, ତୋ ଜୀବନ ଝିଅ ବି ନାହିଁ। ମୋ କଥା ଖୋଲି ସାରିଲାଣି। ତଳେ ଗୋଟେ ବିରଳ ଛାଇ ପଡୁଛି, ଲୋକ ତାକୁ ଦେଖି ହସୁନ୍ତି। ଝିଅ ନାହିଁ କିଏ କଲା ଝିଅ ନାହିଁ? କିଏ କହିଲା ଝିଅ ନାହିଁ? ଆରେ ଯେମିତି ମଥା ପାଇଁ ଅଛି ସିନ୍ଦୁର, ରୋଗୀ ପାଇଁ ଅଛି ଡକ୍ଟର, ଦୁବାଇ ପାଖରେ କତର, ସେମିତି ଛେଳି ବୋଦା ପାଇଁ ନୀତି ଆତୁର। କିଏ ଅପେକ୍ଷା କର। ଆଚ୍ଛା